ଅଲରାଇଟ୍ ତ ଆଜ୍ଞା, ନମସ୍କାର, ମୋ ନାଁ ହେଉଛି ପିଣ୍ଟୁ ବାବୁ, ଆପଣ ମାନେ ଦେଖୁଛନ୍ ସମ୍ବଲପୁରୀ ବ୍ଲଗ୍। ତ ଆଜି ଆମେ ଅଛୁ ଖରିଆରରେ, ଆଉ ସନ୍ତୋଷ ମୋବାଇଲ୍ ଏବେ ଯେନ୍ ମୋର ପଛଆଡ଼େ ଦେଖିପାରୁଥିବେ, ଆଜି ଇଟା ମାନେ ଓପନିଂ ଅଛେ। ତ ଆଜି ଇନେ ଆସିଛନ୍ ଅର୍ଚ୍ଚନା ପାଢ଼ୀ, ଡକ୍ଟର ଅର୍ଚ୍ଚନା ପାଢ଼ୀ, ଆପଣମାନେ ତ ଭଲସେ ଜାଣି ଏକା ଥିବେ। ତ ଆପଣମାନଙ୍କେ ମୁଁ ମହୋତ୍ସବ ଟାଇମ୍ରେ ଦେଖେଇଥିଲି, ଫେର୍ ବି ଆଉ ଥରେ ଆଜି ମୌକା ମିଳିଛେ ଫଟୋଗ୍ରାଫି କରବାର ତାଙ୍କର ସାଙ୍ଗେ। ତ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ, ଆଉ ନୂଆ ଟିକିଆ ଦେଖୁଛନ୍ ଚ୍ୟାନେଲ୍ରେ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ସନ୍ତୋଷ ମୋବାଇଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଏ ଅବସର ନାଇଁ ଆମର ସାଙ୍ଗେ ଅଛନ୍ ଷ୍ଟାର ସିଙ୍ଗର ଅର୍ଚ୍ଚନା ପାଢ଼ୀ ମହୋଦୟ। ଆପଣ
हो
सफेद कपड़ों में तुमको एम्बुलेंस लगती है, सफेद कपड़ों में तुमको एम्बुलेंस लगती हो। एम्बुलेंस तो घायलों को लेके जाता है, तुम घायल थैंक यू जोरदार लगी जोरदार लगे थैंक यू मैडम। अपना आवर संतोष रखले संतोष मोबाइल उपले असले अपन गए संतोष मोबाइल तरफ अनेक अनेक धन्यवाद अनेक अनेक धन्यवाद अनेक अनेक धन्यवाद थैंक यू ऑल थैंक यू ऑल। समस्त कर्तव्य तेणु दयाकोरी रास्ता खाली करदेव यथाशीघ्र रास्ता खाली करदेव।